शांति होती है। ଅନେକ ଗଛ ଉପରେ ମୁସଲିମାନେ ରହି ଫୁଲ ଫୁଲ କରିଥିଲେ। ଗରମ ଦିନ ଶିରଟି ବନ୍ଧରେ ବାହାରେ ଖରା ଦିନେ ଗଛ ତଳରେ ଶୋଇବାକୁ ଗଲା। Nisita
ଛାଡ଼ି ଦିଅନ୍ତୁ ମହାରାଜ, ମୋ ପାଇଁ କିଛି ଦିନକୁ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆଜି ତୁମକୁ ନିଶ୍ଚୟ ସାହାଯ୍ୟ କରିବି, କଥା ଦେଇଛି ମହାରାଜ। ମୋତେ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି। ହଉ ହଉ ଠିକ ଅଛି, ଯା ଯା। ସିଂହ ଦିନେ ଜଙ୍ଗଲରେ ବୁଲୁ ବୁଲୁ ବାରବାର ଜାଲରେ ପଡ଼ିଯାଇଛି। খুব জোরে গর্জন ছেড়েছে সে। আরে ইয়ে কর, ইয়ে কর, ইয়ে ବୋଧେ ମୋ ସିଂହ ମହାରାଜଙ୍କର ଶବ୍ଦ ବୋଧେ। ଆରେ ଇଏ କଣ, କାଳେ ବୋଧେ ବିପଦରେ ପଡ଼ିଛନ୍ତି ମୋ ସିଂହ ରାଜା। ଆରେ ମୁଁ ଯାଏ ଯାଏ ଦେଖେ, ମୁଁ ଯାଏ ଯାଇ ଦେଖେ। ମହାରାଜ ମହାରାଜ, ଭୟ କର ନା, ଭୟ କର ନା, ମୁଁ ଆସିଗଲି ମହାରାଜ। ଆପଣ କିଛି ବ୍ୟସ୍ତ ହୁଅ ନା, ମୁଁ ଆସିଗଲି।